ଦର୍ଶବନ୍ଧୁ ଶୁଭ ସକାଳ। ଆଜି 14 ଅକ୍ଟୋବର ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ପ୍ରତ୍ୟେକ ଦିନ ଏପରି ସକାଳର ଖବର ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ କରିଥାନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର, କାଳିଆ ଚିହ୍ନାକୁ ନେଇ ଆସିଲା ବଡ଼ ଅପଡେଟ୍, ଶୀଘ୍ର ଦେଖନ୍ତୁ ନଚେତ୍ ପଛରେ କରିବେ ପଶ୍ଚାତାପ, କଟିବ ଏହିସବୁ ନାମ। ସମସ୍ତେ ଜାଣିଛନ୍ତି କାଳିଆ ଚିହ୍ନା, ତେବେ ସେହି କାଳିଆ ଚିହ୍ନାକୁ ନେଇ ପୁଣି ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି କାଳିଆ ଚିହ୍ନାରୁ ପୁଣି 10 ଲକ୍ଷ ଚାଷୀ ବାଦ ପଡ଼ିଲେ। ଆଉ ଏ କଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଯାହାକି ନୂଆଖାଇ ଅବସରରେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଚିହ୍ନାର ହିତାଧିକାରୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ କିଛି ଚାଷୀମାନଙ୍କୁ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବା ସହିତ ମୋବାଇଲକୁ ମଧ୍ୟ ମେସେଜ୍ ଆସିସାରିଛି। ତେବେ ବାକି ଚାଷୀ ବା କାଳିଆ ଚିହ୍ନାର ବାକି ହିତାଧିକାରୀଙ୍କୁ ଧୀରେ ଧୀରେ 2000 ଟଙ୍କା ଲେଖାଏଁ ଆସିଯିବ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ରାସନ କାର୍ଡ ପାଇଁ ଆସିଲା ବଡ଼ ଅପଡେଟ୍, ଜଲ୍ଦି କରାନ୍ତୁ ନିଜ ରାସନ କାର୍ଡ ସହ ଆଧାର ଲିଙ୍କ। ରାସନ କାର୍ଡ ପାଇଁ ଆସିଲା ବଡ଼ ଅପଡେଟ୍, ଜଲ୍ଦି କରାଇ ନିଅନ୍ତୁ ନିଜ ରାସନ କାର୍ଡ ସହ ଆଧାର ଲିଙ୍କ। ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ରାସନ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ, ଯାହା ଏହାର ଉପଭୋକ୍ତାଙ୍କୁ ସବସିଡି ହାରରେ ସରକାର ପ୍ରଦାନ କରୁଥିବା ଖାଦ୍ୟଶସ୍ୟ ଏବଂ ଇନ୍ଧନ ପାଇବାକୁ ଅଧିକାର ଦେଇଥାଏ। ପ୍ରାୟ 5 ଦଶନ୍ଧି ପୂର୍ବରୁ ଏହି କାର୍ଡ ଲଞ୍ଚ କରାଯାଇଥିଲା ଏବଂ ଏହା ପର୍ଯ୍ୟନ୍ତ ଭାରତରେ ନିଜର ଆଭିମୁଖ୍ୟ ହରାଇ ନାହିଁ। କମ୍ ହାରରେ ଆବଶ୍ୟକ ଖାଦ୍ୟଶସ୍ୟ ପ୍ରଦାନ କରିବା ବ୍ୟତୀତ ଏହା ଗରିବ ଲୋକଙ୍କୁ ଦେଶରେ ପରିଚୟର ପ୍ରମାଣ ପାଇବାକୁ ତଥା ସରକାରୀ ଡାଟାବେସ୍ ସହିତ ଏକ ସଂଯୋଗ ସ୍ଥାପନ କରିବାକୁ ଅନୁମତି ଦେଇଥାଏ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ପୁଣି ଫେରିଲା ଲକ୍ଡାଉନ୍, କରୋନା ମରି ନାହିଁ। ଅନେକ ଦେଶରେ କାୟା ବିସ୍ତାର କଲାଣି ଏକ ନୂଆ ସବ୍ ଭାରିଏଣ୍ଟ। ଗତ 2 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ନିଜର ମାୟାଜାଲରେ କବଳିତ କରି ରଖିଛି। ଏହା ମଧ୍ୟରେ COVID-19 ଏକାଧିକ ଭାରିଏଣ୍ଟ ସବ୍ ଭାରିଏଣ୍ଟ ସାମ୍ନାକୁ ଆସିଥିଲା। ଗତ କିଛି ମାସ ଧରି ବିଭିନ୍ନ ଦେଶରେ କରୋନାର ସଂକ୍ରମଣ ହ୍ରାସ ପାଇଥିବା ବେଳେ ଭାଇରସ୍କୁ ନେଇ ଲୋକମାନେ ଆଉ ପୂର୍ବ ପରି ଚିନ୍ତିତ ନଥିବା ମନେ ହେଉଛି। ତେବେ ଏହା ମଧ୍ୟରେ ପୁଣି ଏକ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି। ଚୀନରୁ ସେନ୍ଚେନ୍ ଲୁକ୍ BF7 ନାମକ ଏକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଆଜିଠୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ ଶ୍ରେଣୀଗୃହ ପାଠପଢ଼ା। ଯୁକ୍ତ 3 ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ସମସ୍ତ କଲେଜରେ ପ୍ରଥମ ବର୍ଷ ସ୍ନାତକ ବା UG ନାମଲେଖା ସରିଥିବା ବେଳେ ଆଜିଠୁ ପାଠପଢ଼ା ଆରମ୍ଭ ହେବ। କରୋନା କପ କମିଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଫିଜିକାଲ ମୋଡ଼ରେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଏପଟେ ଗଢ଼ା ମଜୁରୀ ଉପରେ ମନଲୋଭ ଅଫର, ସେପଟେ ବଢ଼ିଲା ସୁନା ଦାମ ପାର୍ବଣ ଋତୁ। ଆଉ ଏ ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭ ଅଫର ଦେଇଥାନ୍ତି ସୁନା ଦୋକାନୀ। ସୁନା ଦୋକାନୀ ଗଢ଼ା ମଜୁରୀ ଉପରେ କିଛି ପ୍ରତିଶତ ଛାଡ଼ କରି ଗ୍ରାହକଙ୍କୁ ଆକର୍ଷିତ କରିଥାନ୍ତି। ତେବେ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି ତେବେ ଆଜି ହିଁ କିଣି ଆଣନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,490 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 50,760 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,760 ଟଙ୍କା ଏବଂ 50,890 ଟଙ୍କା ହୋଇଯାଇଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ବ୍ୟାଙ୍କ ଅଫ୍ ବରୋଦା, ରିକ୍ରୁଟମେଣ୍ଟ, ଏହିସବୁ ପଦବୀରେ ରହିଛି ନିଯୁକ୍ତି, ରହିଛି 300ରୁ ଅଧିକ ପୋଷ୍ଟ। ତେବେ ପୋଷ୍ଟ ବ୍ୟାଙ୍କ ଅଫ୍ ବରୋଦାର ନିଯୁକ୍ତି ପାଇଁ ଭଲ ସୁଯୋଗ। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ବ୍ୟାଙ୍କ ଅଫ୍ ବରୋଦାରେ ସିନିୟର ରିଲେସନ୍ସିପ୍ ମ୍ୟାନେଜର, ଗ୍ରୁପ୍ ସେଲ୍ ହେଡ୍ ସହ ବିଭିନ୍ନ ପଦରେ ଆବେଦନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ 20 ଅକ୍ଟୋବର ମଧ୍ୟରେ ଅନ୍ଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଅଫିସିଆଲ୍ ୱେବ୍ସାଇଟ୍ bankofbaroda.inରେ ବିଜ୍ଞପ୍ତି ଦେଖିପାରିବେ। ଏହି ବିଜ୍ଞପ୍ତି ଅନୁଯାୟୀ 346 ପଦରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଗାଡ଼ି ଚଳାଉଥିଲେ ଜାଣିନିଅନ୍ତୁ ଏହି ନୂଆ ନିୟମ, ନହେଲେ ପସ୍ତେଇବେ। ସିକ୍ୟୁରିଟି ନମ୍ବର ନିୟମରେ ସମସ୍ୟା, ଗ୍ରାମାଞ୍ଚଳ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ହାଇ ସିକ୍ୟୁରିଟି ରେସିଡେନ୍ସ ବା ପ୍ଲେଟ୍ ବା ଏଜରେସ୍ ଲଗାଇବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିଲା। 2019 ଏପ୍ରିଲ୍ 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ October 1 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ କରିବାକୁ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ପିଏମ୍ କିଷାନ, ଏବେ ସମସ୍ତ ଦୁହିଁଙ୍କୁ ମିଳିବ 6,000 ଟଙ୍କା। ଜାଣନ୍ତୁ ସରକାରଙ୍କ ନିୟମ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ।
जदि अयोग्य कृषक मैंने योजनार लाभ उठाते तेज से समस्त किस्ती सरकार को फेरस्त करने को पड़े योजनार नियम अनुजाई जदि कृषक परिवार में कई टैक्स दिखते तेज योजनार लाभ उठाई पारे ना अर्थात जदि पति पत्नी कई गत वर्ष इनकम टैक्स देते तेज से योजनार लाभ उठाई पारे ना तेज आसतु आगामी खबर उपर नजर पकड़ सरकार कले बड़ घोषणा कृषक ओडिशा पोर्टाल मिलवाक जाऊँगी 5,000 टाँग बंधुगण आपने जानते हैं इलेक्शन पूर्व होता काला योजना आउ योजन 5,000 टाँचा मिले कई भल भाव जाणी नथिले आउ जो किसी लोक मैंने से योजन रेजिस्टर करते से टाँह आसाला तेज से कृषक ओडिशा पोर्टाल बर्तमान किसी भेरीफाई होना एथपा योजन किसी टाँचा मिलपे सूचना रही है मिलता सूचना अनुजाई आगामी इलेक्शन समय योजन 4,000 टाँचा मिलपे जन रखुच्छे जो आपड़ जदि कृषक ओडिशा पोर्टाल रेजिट्रेसन पंजीकृत करना तेरे यथाशीघ्र करूँ तेज आसतु आगामी खबर उपर नजर पकड़ा आसला बहुत बड़ खुशी खबर विजु पक्का घर योजन यही तारीख रू मिलवाक जाऊँगी घर आपण नाम अच्छे कि ना चेक करूँ तेज बंधुगण राज्य में बसवास करुवा गरीब श्रेणी लोक आत्मविश्वास वृद्धि करने निम्ते से प्रथम बासगृह जगैदे उद्देश्य राज्य सरकार विजु पक्का घर योजनार शुभारंभ करते तेज गत 3 वर्ष मध्य राज्य में 5,220 कोटी विजु पक्का घर आवंटन हो खूब शीघ्र नुआ आर्थिक वर्ष 2022-23 आवंटन होजु पक्का घर दर्शक बंधु एपरी राज्य बजेट बैठक में 32 प्रस्ताव उपर मोहर बाजी विभिन्न विभाग पर सरकार गुरुत्वपूर्ण निष्पत्ति तेज आसतु आगामी खबर उपर नजर पकड़ा माड़ी आसूसी भयंकर बात्या शीतरंग अक्टोबर 18-25 मध्य लैंडफॉल माड़ी आसूसी भयंकर बात्या शीतरंग अक्टोबर 28-25 मध्य सुंदरबन और आंध्र मध्य कर लैंडफॉल तेज यह सुंदर पृथ्वी प्रकृति को नहीं गठित प्रकृति आगे सर्वदा नतमस्तक हो रही मनीष यह प्रकृति केत आदरी नहीं था तो आते देखाई थे तार करल रूप मनुष्य मैंने परेश को निज आवश्यकता नष्ट आवश्यकता अधिक व्यवहार कर प्रकृति को नष्ट से विभिन्न विपर्जय देखा मिलता है साधारण ओडिशा अक्टोबर मसने बात्या देखा आसतु आगामी खबर उपर नजर पकड़ा अनेक स्मार्टफोन शीघ्र आरंभ हो 5G सेवा नुआ वर्ष पूर्व ग्राहकों को मिल खुशी खबर दूरसंचार विभाग और इलेक्ट्रोनिक्स मंत्रालय वरिष्ठ अधिकारी फोन निर्माता और टेलीकॉम सेवा प्रदानकारी मध्य बुधवार बैठक अनुषित बैठक में शीर्ष मोबाइल निर्माणकारी संस्था सरकार को कहते 3 मास मध्य सॉफ्टवेयर अपडेट माध्यम से 5G स्मार्टफोन 5G सेवा शुभारंभ हो समय सरकारी अधिकारी टेस्टिंग अन्य प्रक्रिया को जोरदार करने मॉनिटरिंग मैकेनिज्म प्रस्तुत करने कहते तेज आसतु आगामी खबर पर नजर पकड़ा मोदी सरकार को बड़ निष्पत्ति मागणा राशन योजनार संप्रसारण जानतु केते लोक हेबे उपकृत गरीब लोक मागणा खाद्य शिशु जोगाइबा योजना तथा गरीब कल्याण अन्न योजना आसंता 3 मास वृद्धि कर योजना 30 सेप्टेम्बर से शेष होता आज कैबिनेट बैठक में निष्पत्ति लिजाई जे मागणा खाद्य शिशु योजना आसंता 3 मास अर्थात 3 डिसेंबर पर्यंत वृद्धि कर सूचना अनुजाई कोविड अवधि समय आरंभ होता योजना अधीन गरीब लोक मागणा खाद्य शिशु जोगाई दी।